ଭାଗ୍ୟ ଯେତେବେଳେ ଦାଉସା ଯିବ, ମଣିଷ ବା କ'ଣ କରିବ? ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ ବେଶ ହସଖୁସିରେ ଚାଲିଥିଲା ଦାଶରଥୀଙ୍କ ସଂସାର। ଯାଜପୁର ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତ ନୂଆଗାଁ ଉପର ହରିଜନ ସାହିର ଦାଶରଥୀ ମଲ୍ଲିକ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ଦାଶରଥୀ। ସ୍ୱଳ୍ପ ରୋଜଗାରରେ ଦୁଃଖ କଷ୍ଟରେ ଚାଲୁଥିଲା ସଂସାରର ରଥ। କିନ୍ତୁ ଦୈବ ସାଜିଲା ଦାଉ, ଅସାଧ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେ ଦାଶରଥୀ। ବର୍ତ୍ତମାନ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ସାହି ପଡ଼ିଶାରେ ମାଗିଯାଚି ଯାହା ବି ମିଳେ ସେଥିରେ ଦୁଇ ଓଳି ଚଳିବା କଷ୍ଟ। ଏଭଳି ସ୍ଥିତିରେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା କେଉଁଠୁ ଆଣିବେ ତାକୁ ନେଇ ଚିନ୍ତା। ବର୍ଷ ହେଲା ସାର ଏଇଭଳିଆ ହେଇଛି, ସବୁଆଡ଼େ ବୁଲେଇ ବୁଲେଇ ଲାଷ୍ଟକୁ ଭୁବନେଶ୍ୱର ନେଇଛି। ଯାଜପୁର, କଟକ, ଭୁବନେଶ୍ୱର ସବୁଆଡ଼େ ବୁଲେଇକି ଆଣିଛି। ପଇସା ଅଭାବରୁ ଭଲ କରିବାନି, ଆପଣଙ୍କୁ ସାହାଯ୍ୟ ମାଗୁଛି, ଆପଣ କିଛି ମୋତେ ସାହାଯ୍ୟ କରୁନୁ। ଖଟିଆ ଲୋକ ଖଟିବ, ଛୁଆଙ୍କୁ ପୋଷୁଥିଲେ, ସିଏ ତ ବଢ଼ିଛନ୍ତି, ପଇସା କେଉଁଠୁ ଆସିବ, ସିଏ କେଉଁଠୁ ପୋଷିବ ଛୁଆଙ୍କୁ। ଓଡ଼ିଶା ସେ ସାହାଯ୍ୟ କରନ୍ତୁ, ବହୁତ କଷ୍ଟରେ ପରିବାରକୁ ବହୁତ ରହିଛନ୍ତି, କିଛି ଇଏ ହେଇପାରୁନି, ସେ ପଡ଼ିକି ରହୁଛନ୍ତି। ତାକୁ ତ ଆମେ ମେଡ଼ିକାଲ ନେଇଛୁ, ବିଞ୍ଝାରପୁର, ଯାଜପୁର ମେଡ଼ିକାଲ ନେଲେ, କଟକ ବି ମଧ୍ୟ ନେଇ ଦେଖେଇଲେ, ତା'ପରେ ଭୁବନେଶ୍ୱର ସମ୍କୁ ନେଇକି ଗଲେ, ସମ୍ରେ ନେଇ ଦେଖେଇଲେ। ଦେଖେଇଲେ ଆମ ଗାଁରେ କିଛି ପିଲା ସମସ୍ତେ ଗ୍ରାମବାସୀ ଲୋକମାନେ ବୁଲି କଲେକ୍ସନ୍ କରି ପଇସା କିଛି କଲେକ୍ସନ୍ କରି ତାକୁ ପଠେଇଥିଲୁ ମେଡ଼ିକାଲ। ସେ ନେଇକି ଗଲେ ସମ୍ରେ, ସେମାନେ ନେଇ ଦେଖେଇଲା ପରେ କହିଲେ ଏଠି ତ ବହୁତ ପଇସା, କିଡ଼ନୀ ରୋଗରେ ଆର ଅଧିକ ପଇସା ଖର୍ଚ୍ଚ ହେବ, ଆଉ ତୁମ ପାଖରେ ତ ପଇସା ନାହିଁ, ଆଉ ତୁମେ ପଇସା ନହେଲେ ଏଠି ତ ଭଲ ହେଇପାରିବନି, ଆଉ ତୁମେ ଘରକୁ ନେଇଯାଅ। ବର୍ଷେ ହେଲା ଦାଶରଥୀ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଘରେ ଯାହା ଥିଲା ତାକୁ ବିକ୍ରି କରି କରିଛନ୍ତି ଚିକିତ୍ସା, ଯାହାକୁ ନେଇ ବର୍ତ୍ତମାନ ପିଲାମାନଙ୍କୁ ପାଠ ପଢ଼ାଇବାକୁ ମଧ୍ୟ କଷ୍ଟ ହୋଇଯିବ। ଏଭଳି ସ୍ଥିତିରେ ସରକାରଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ସେପଟେ ଜିଲ୍ଲା ପ୍ରଶାସନକୁ ଏ ନେଇ ଅବଗତ କରିବା ପରେ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ମୋ ବାପା କିଡ଼ନୀ ରୋଗରେ ପଡ଼ିଛନ୍ତି, ଦଶ ବର୍ଷ ହେଲାଣି। ବର୍ତ୍ତମାନ ମୋ ବାପା କିଡ଼ନୀ ରୋଗରେ ପଡ଼ିଯିବାରୁ ଆମେ ପାଠ ପଢ଼ା ଅସୁବିଧା ହେଉଛି। ମୋ ଭାଇ ଭଉଣୀ ପାଠ ପଢ଼ାଇବା ଏବଂ ବାପା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ CMRF ଅଛି ଆମେ ଯୋଗାଇ ଦେଉଛୁ, ତା ସହିତ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ଯେଉଁମାନେ କିଡ଼ନୀ ଅନ୍ୟାନ୍ୟ ଦୂରାରୋଗ୍ୟରେ ରହୁଛନ୍ତି, ପୀଡ଼ିତ ରହୁଛନ୍ତି, ଆମେ ବ୍ୟବସ୍ଥା କରାଯାଉଛି। ଏହା ଆପଣ ପାଖରୁ ଆମେ ଜାଣିଲୁ, ଆମେ CDMOଙ୍କୁ ଜଣାଇବୁ, ସେ ତାଙ୍କର ପ୍ରାଥମିକ ଚିକିତ୍ସା କରିବେ, ଯଦି ଅଧିକ ଚିକିତ୍ସା ଦରକାର ପଡ଼େ ଆମେ କଟକକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ, ଏବଂ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ସେଥିରେ ମଧ୍ୟ ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। ଦାଶରଥୀଙ୍କ ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ। ଯଦି କେହି ସହୃଦୟ ବ୍ୟକ୍ତି ଦାଶରଥୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯାଜପୁର ବିଞ୍ଝାରପୁରରୁ ଗୁଲସାହ ନବାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।